ମା ଏ ଶବ୍ଦଟିକୁ ଲେଖିବା ଏବଂ କହିବା ପାଇଁ ଶବ୍ଦକୋଷରୁ ମାତ୍ର ଗୋଟିଏ ଶବ୍ଦ ଆବଶ୍ୟକ ପଡ଼ିଥାଏ, ହେଲେ ତାହା ଅବର୍ଣ୍ଣନୀୟ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସତରେ ସେ ଅବର୍ଣ୍ଣନୀୟ, ସେ ଅତୁଳନୀୟ। ସେ ଆକାଶଠୁ ବଡ଼, ମାଟିଠୁ ଗଭୀର, ସମୁଦ୍ର ପରି ଉଚ୍ଚ ମନ ତାର। ହଁ, ସେଇ ମା ପାଇଁ ଦିନଟିଏ ବୋଲି ସମସ୍ତେ କୁହନ୍ତି। ହେଲେ ପ୍ରଶ୍ନ ଉଠେ, କାହିଁକି ସବୁଦିନ ନୁହେଁ? ଯଦି ମାଙ୍କ ପ୍ରତି ଏତେ ଭଲ ପାଇବା ଅଛି, ତାହେଲେ କାହିଁକି ଅଛି ଏ ସବୁ ବୃଦ୍ଧାଶ୍ରମ? ଆଜି ସକାଳୁ ଉଠୁ ଉଠୁ ମୋବାଇଲ ଦେଖିଲି। ଡାଟା ଅନ୍ କରୁ କରୁ ପ୍ରବଳ ମେସେଜ୍ ଆସିଥାଏ। କିଏ ଏସ୍ଏମ୍ଏସ୍ କରିଛି ତ ପୁଣି କିଏ ହ୍ୱାଟ୍ସଆପ୍। ପ୍ରଥମେ ହ୍ୱାଟ୍ସଆପ୍କୁ ଯାଇ ଦେଖେ, ଅନେକ ମୋତେ ହାପି ମଦର୍ସ ଡେ ବୋଲି ଲେଖି ପଠାଇଛନ୍ତି। ମେସେଜ୍ ଦେଖୁ ଦେଖୁ ମନେ ପଡ଼ିଲା, ହଁ, ଆଜି ମଦର୍ସ ଡେ ବା ମାତୃ ଦିବସ, ମାଙ୍କ ପାଇଁ ସ୍ୱତନ୍ତ୍ର ଦିନଟିଏ। ଆସିଥିବା ମେସେଜ୍ ଦେଖିସାରି ହ୍ୱାଟ୍ସଆପ୍ ଷ୍ଟାଟସ୍କୁ ଗଲି। ଦେଖିଲି, ପ୍ରାୟ ସମସ୍ତେ ନିଜ ମାଙ୍କ ସହ ଉଠାଇଥିବା ଫଟୋକୁ ରଖିଛନ୍ତି। କିଏ ନିଜ ମାଙ୍କ ସହ ସେଲ୍ଫି ନେଇଛନ୍ତି ତ ପୁଣି କିଏ ମାଙ୍କର ଏକମାତ୍ର ଫଟୋ ରଖିଛନ୍ତି। ଦେଖିକି ଭାରି ଖୁସି ଲାଗିଲା। ବିଛଣା ନ ଛାଡ଼ି ପୁଣି ଫେସବୁକକୁ ଗଲି। ଏଥିରେ ମଧ୍ୟ ଅନେକ ନିଜ ମାଙ୍କ ଫଟୋ ରଖି ହାପି ମଦର୍ସ ଡେର ଶୁଭେଚ୍ଛା ଜଣାଇଛନ୍ତି। ଯେତେ ତଳକୁ ତଳକୁ ଆସିଲି, ମାଙ୍କ ସହ ଫଟୋ ଉଠା ପୋଷ୍ଟ ଦେଖିଲି। କେବଳ ଏ ଦୁଇଟି ଲୋକପ୍ରିୟ ଆପ୍ ନୁହେଁ, ପୁରା ସୋସିଆଲ ମିଡ଼ିଆରେ ଛାଇ ଯାଇଛି ମଦର୍ସ ଡେର ଶୁଭେଚ୍ଛା ବାର୍ତ୍ତାରେ। ଦେଖିକି ବହୁତ ଖୁସି ଲାଗିଲା। ହେଲେ ମନେ ପଡ଼ିଗଲା ଏକ ବୃଦ୍ଧାଶ୍ରମ କଥା। ଯଦି ଆମେ ସମସ୍ତେ ନିଜ ମାଙ୍କୁ ଏତେ ଭଲ ପାଉଛେ, ତାହେଲେ ଏସବୁ ବୃଦ୍ଧାଶ୍ରମ କାହିଁକି ଅଛି? ପ୍ରଥମେ ଏମିତି ଲାଗିଲା, ସତେ ଯେମିତି ବୃଦ୍ଧାଶ୍ରମରେ ଥିବା ସେଇ ମାଟିର କ'ଣ ପୁଅ ଝିଅ କେହି ନାହାନ୍ତି? ସତରେ ସେ କ'ଣ କାହାକୁ ଜନ୍ମ ଦେଇନାହାନ୍ତି? କିଛି ସମୟ ଏମିତି ପ୍ରଶ୍ନକୁ ନେଇ ଭାବିବାକୁ ପଡ଼ିଲା। କଳ୍ପନାରୁ ବାସ୍ତବତାକୁ ଆସି ଭାବିଲି ଯେ ହଁ, ବୃଦ୍ଧାଶ୍ରମରେ ରହୁଥିବା ମାଟିର ପୁଅ ଝିଅ ଅଛନ୍ତି। କିଏ ନିର୍ଯାତନା ସହି ନପାରି ଘର ଛାଡ଼ି ବୃଦ୍ଧାଶ୍ରମରେ ରହୁଛି ତ ପୁଣି କିଏ ପୁଅ ଝିଅଠୁ ଅଲୋଡ଼ା ହେବାରୁ ବୃଦ୍ଧାଶ୍ରମକୁ ଶେଷ ଠିକଣା ଭାବେ ଗ୍ରହଣ କରିଛି। ବୃଦ୍ଧାଶ୍ରମ ବ୍ୟତୀତ ଅନେକ ଅସୁରକ୍ଷିତ ସ୍ଥାନରେ ମାଟିଏ ଏଣେ ତେଣେ ବୁଲୁଥାଏ। ଦୁଃଖିନୀ ମାକୁ ନେଇ ଖବର ଯେବେ ଗଣମାଧ୍ୟମରେ ସାମ୍ନାକୁ ଆସେ, ସେଦିନ କ'ଣ ତା ପାଇଁ ମାତୃଦିବସ ନଥିଲା? ପୁଅ ଝିଅଙ୍କୁ ଜନ୍ମ ଦେଇ ଆଶା ରଖିଥାଏ, ଦିନେ ନା ଦିନେ ମୋ ପୁଅ ଝିଅଙ୍କଠୁ ସେବା ପାଇବି। ହେଲେ ସେହି ସେବା ସେ ବୃଦ୍ଧାଶ୍ରମରୁ ପାଏ। ବୁଢ଼ୀ ମା ପ୍ରତି ଆଧୁନିକ ବୋହୂର ନିର୍ଯାତନା ହେଉ କି ଅବୁଝା ପୁଅର ନିର୍ଯାତନା, ଏସବୁ କ'ଣ ସେ କେବେ ଆଶା କରିଥାଏ? ସେ ପୁଅ ବୋହୂ ବି କେବେ ଭାବନ୍ତି ନାହିଁ ଯେ ଆମେ ବି ଦିନେ ବୟସର ଅପରାହ୍ନରେ ପହଞ୍ଚି ବୁଢ଼ାବୁଢ଼ୀର ପରିଚୟ ନେବା। ହାତ ଗୋଡ଼ କାମ କରୁନଥିବ କି କଥା ପଦେ କହିବାକୁ ଜୁ ନଥିବ, ସେତେବେଳେ ଆମକୁ ଯଦି ଆମ ପୁଅ ବୋହୂ ଅଲୋଡ଼ା କରିବେ, ତାହେଲେ କେମିତି ଅନୁଭବ ହେବ? ହଁ, ଏବେ ସମୟ ଆସିଛି, ସେ ଅବୁଝା ପୁଅ ବୋହୂ ସଚେତନ ହୁଅନ୍ତୁ। ବେଳ ଥାଉ ଥାଉ ସାବଧାନ ହୁଅନ୍ତୁ, ଯେମିତି ବୃଦ୍ଧାଶ୍ରମ ଶବ୍ଦଟି ଶବ୍ଦକୋଷରେ ଇତିହାସ ପାଲଟିବ।